ସଭିଙ୍କୁ ଏହି ଭିଡ଼ିଓରେ ସ୍ଵାଗତ କରୁଛୁ ଆମେ ପୂର୍ବ ଭିଡ଼ିଓରେ ଦେଖିଲେ ଦୁଇଟି ବିନ୍ଦୁ ଏ ଓ ବି କୁ ଯୋଗ କରୁଥିବା ରେଖାଖଣ୍ଡ ଏ ବିକୁ ଏମ୍ ଅନୁପାତ ଏନ୍ତ ବିଭାଜନ କରୁଥିବା ବିନ୍ଦୁ ସିର ସ୍ଥାନାଙ୍କର ମାନ ନିରୂପଣ କରିବା ଶିଖିଲେ ଯାହାକୁ ବିଭାଜନ ସୂତ୍ର କୁହାଯାଏ ଆଜି ଆମେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା ହରି ବିନ୍ଦୁ ଦୁଇ ଏକରେ ଏବଂ କୃଷ୍ଣ ବିନ୍ଦୁ ସାତ ଛଅରେ ଠିଆ ହୋଇଛନ୍ତି ଯେଉଁଠି ସେମାନେ ମିତ୍ର ରାଧେ ପାଇଁ ଅପେକ୍ଷା କରୁଛନ୍ତି କିନ୍ତୁ ରାଧେ ବିନ୍ଦୁ ପାଞ୍ଚ ଚାରିରେ ଠିଆ ହୋଇଛି ତୁମେ କ'ଣ ହିସାବ କରିପାରିବ ରାଧେ ତା'ର ମିତ୍ରମାନଙ୍କ ଠାରୁ କେଉଁ ଆନୁପାତିକ ଦୂରତାରେ ଠିଆ ହୋଇଛି ଆସ ଏହାକୁ ଗ୍ରାଫରେ ଦେଖିବା ଏବଂ ସ୍ଥାନାଙ୍କ ନିରୂପଣ କରିବା धरा जा अर्थात एक्स एक सामान दुई वाई एके समान सामान के हरीर स्थिति बिंदु सी अर्थात एक्स समान पांच वाई समान चार राधेर स्थिति एवं बिंदु बी अर्थात एक्स दुई सत वाई दुई स କୃଷ୍ଣର ସ୍ଥିତିକୁ ସୂଚାଏ ଏହି ତିନୋଟି ବିନ୍ଦୁକୁ ଏକାଠି ଯୋଗ କଲି ଆମକୁ ଏକ ରେଖାଖଣ୍ଡ ମିଳିବ ଯେଉଁଥିରେ ଆମକୁ ଏ ସି ଅନୁପାତ ସି ବି ନିର୍ଣ୍ଣୟ କରିବାକୁ ହେବ ଧରାଯାଉ ଏଠାରେ ଏ ସି ଅନୁପାତ ସି ବି ସମାନ ଏମ୍ ଅନୁପାତ ଏନ୍ ଅଟେ ଏବେ ତୁମେ କ'ଣ କହିପାରିବ ଏହାର ସମାଧାନ ପାଇଁ ଆମକୁ କ'ଣ କରିବାକୁ ହେବ ସାବାସ ଆମକୁ ବିଭାଜନ ସୂତ୍ର ବା ସେକ୍ସନ୍ ଫର୍ମୁଲା ପ୍ରୟୋଗ କରି ସମାଧାନ କରିବାକୁ ହେବ ଏହି ସ୍ଥିତିରେ ଆମେ ବିଭାଜନ ସୂତ୍ରରେ ଆମେ ବିନ୍ଦୁ ଏକ୍ସରେ ସମସ୍ତ ମାନ ସ୍ଥାପିତ କରି ଏମ୍ ଅନୁପାତ ଏନ୍ର ମାନ ନିରୂପଣ କରିବା ଯେଉଁଠି ଏକ୍ସ ସମାନ ପାଞ୍ଚ ଏକ୍ସ ଏକ ସମାନ ଦୁଇ ଏବଂ ଏକ୍ସ ଦୁଇ ସମାନ ସାତ ଅଟେ ଯାହାକୁ ସମାଧାନ କଲେ এম বিভক্ত এন সান তিন বিভক্ত দুই মিলে অর্থাৎ এম অনুপাত এন তিন অনুপাত দুইশ সান অটে এণু আমি কোপার যে রাধে দুই মিত্র ঠার অনুপাত দুই দূরতার ঠিয়া হয়েছি ভিডিও কল্প রোকি বিভাজন সূত্রর ওয়াই মানক সমাধান করা চেষ্টা কর ହଁ ପିଲାମାନେ ତୁମେ ଠିକ୍ ଭାବିଛ ବିଭାଜନ ସୂତ୍ରରେ ୱାଇର ମାନ ସ୍ଥାପନ କରି ସମାଧାନ କଲେ ଆମକୁ ଏମ୍ ଅନୁପାତ ଏନ୍ ସମାନ ତିନି ଅନୁପାତ ଦୁଇ ହିଁ ଉତ୍ତର ମିଳୁଛି ଏଣୁ ଆମେ କହିପାରିବା ବିଭାଜନ ସୂତ୍ର ଦ୍ଵାରା କୌଣସି ବିନ୍ଦୁରୁ ଏମ୍ ଅନୁପାତ ଏନ୍ର ମାନ ନିର୍ଣ୍ଣୟ କରିପାରିବା ଆସ ଆଉ ଏକ ଉଦାହରଣ ଦେଖିବା ଯଦି ବିନ୍ଦୁ ଏ ଋଣାତ୍ମକ ଏକ ଆଠ ଏବଂ ବିନ୍ଦୁ ବି ଋଣାତ୍ମକ ତିନି ଋଣାତ୍ମକ ଦୁଇ ଏବଂ ବିନ୍ଦୁ ସି ପାଞ୍ଚ ଋଣାତ୍ମକ ଦୁଇ ଯଥାକ୍ରମେ ଏ ବି ସି ତ୍ରିଭୁଜର ଶୀର୍ଷ ବିନ୍ଦୁ ତେବେ ତୁମେ କ'ଣ ଏ ବିନ୍ଦୁ ଦେଇ ଯାଉଥିବା ମଧ୍ୟମାର ମାପ ଏବଂ ତ୍ରିଭୁଜର ଭରକେନ୍ଦ୍ରର ମାନ ନିର୍ଣ୍ଣୟ କରିପାରିବ ଆସ ଏହାର ସମାଧାନ କରିବା ସର୍ବପ୍ରଥମେ ଆମେ ତ୍ରିଭୁଜ ଏ ବି ସି ଅଙ୍କନ କରିବା ଧରାଯାଉ ଶୀର୍ଷ ବିନ୍ଦୁ ଏ ଦେଇ ଯାଉଥିବା ମଧ୍ୟମା ହେଉଛି ଏ ଡି ଯେଉଁଠି ଡି ବିନ୍ଦୁ ବି ସି ବାହୁ ମଧ୍ୟ ବିନ୍ଦୁ ତୁମେ କ'ଣ ବିନ୍ଦୁ ଡିର ସ୍ଥାନାଙ୍କ ଜାଣିପାରିବ ବିଲକୁଲ୍ ଠିକ୍ ବିନ୍ଦୁ ଡି ବିନ୍ଦୁ ବି ଏବଂ ବିନ୍ଦୁ ସିର ମଧ୍ୟ ବିନ୍ଦୁ ଏଣୁ ବିନ୍ଦୁ ବି ଏବଂ ବିନ୍ଦୁ ସିର ମାନକୁ ନେଇ ବିନ୍ଦୁ ଡିର ସ୍ଥାନାଙ୍କ ଏକ ଋଣାତ୍ମକ ଦୁଇ ବୋଲି ମିଳେ ଯେହେତୁ ଆମକୁ ମଧ୍ୟମା ଏ ଡିର ମାପ ଜାଣିବାକୁ ହେବ ତେବେ ତୁମେ କ'ଣ ଏହାର ମାପ ଜାଣିପାରିବ ସାଭାସ ଆମେ ଏଠାରେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସୂତ୍ର ପ୍ରୟୋଗ କରିବା ଯେଉଁଠି ବିନ୍ଦୁ ଏର ସ୍ଥାନାଙ୍କ ଏକ୍ସ ଏକେ ସମାନ ଋଣାତ୍ମକ ଏକ ୱାଇ ଏକ ସମାନ ଆଠ ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଦୁଇ ସମାନ ଏକ ୱାଇ ଦୁଇ ସମାନ ଋଣାତ୍ମକ ଦୁଇ ଅଟେ ଏକ୍ସ ଏକ ୱାଇ ଏକ ଏକ୍ସ ଦୁଇ ଏବଂ ୱାଇ ଦୁଇର ମାନକୁ ଦୂରତା ସୂତ୍ରରେ ସ୍ଥାପନ କରି ଏହାକୁ ସମାଧାନ କଲେ ଏ ଡିର ମାପ ଏକଶହ ଚାରିର ବର୍ଗମୂଳ ଏକକ ବୋଲି ଜାଣିହୁଏ ଧରାଯାଉ ବିନ୍ଦୁ ଜି ତ୍ରିଭୁଜ ଏ ବି ସିର ଭରକେନ୍ଦ୍ର ଅଟେ କାରଣ ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁ ଦେଇ ଅଙ୍କିତ ମଧ୍ୟମାଗୁଡ଼ିକ ପରସ୍ପରକୁ ବିନ୍ଦୁ ଜିରେ ଛେଦ କରନ୍ତି ଯାହା ମଧ୍ୟମା ଏ ଡିକୁ ଦୁଇ ଅନୁପାତ ତିନିରେ ଭାଗ କରେ ଏଣୁ ବିନ୍ଦୁ ଜି ମଧ୍ୟମା ଏ ଡି ଉପରେ ଅବସ୍ଥିତ ଯେହେତୁ ଆମକୁ ଏବେ ଭରକେନ୍ଦ୍ର ଜିର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ହେବ ତେବେ ମନେ ପକାଅ ଗତ ଭିଡ଼ିଓରେ ଆମେ ଏହିଭଳି ପ୍ରଶ୍ନର ସମାଧାନ କିଭଳି କରିଥିଲେ ବିଲକୁଲ ଠିକ ଏଥିପାଇଁ ବିଭାଜନ ସୂତ୍ର ପ୍ରୟୋଗ କରିବା ଯେଉଁଠି ବିନ୍ଦୁ ଏର ସ୍ଥାନାଙ୍କ ଏକ୍ସ ଏକେ ସମାନ ଋଣାତ୍ମକ ଏକ ୱାଇ ଏକେ ସମାନ ଆଠ ଏବଂ ଡି ବିନ୍ଦୁର ସ୍ଥାନାଙ୍କ ଏକ୍ସ ଦୁଇ

ବିଭାଜନ ସୂତ୍ର ଉପରେ ଆଧାରିତ ଉଦାହରଣ ଦେଖିଲେ ଆଗାମୀ ଭିଡ଼ିଓରେ ଏଭଳି ପ୍ରଶ୍ନର ସମାଧାନ ବେଳେ ସାଧାରଣତଃ କେଉଁ ଭୁଲ ହୁଏ ତାହା ଦେଖିବା